ଯୋଉ ଇଜ୍ ଅଫ୍ ଲିଭିଙ୍ଗ ଯୋଉଟା କୁହାଯିବ, ସେ ଜୀବନ ଧାରଣ ମାନରେ ଉନ୍ନତି ଆଣିବା ପାଇଁ ହେଲେ ଉଜ୍ଜ୍ୱଳା ଭଳି ଏକ ମହତ୍ୱାକାଂକ୍ଷୀ ଯୋଜନାକୁ ରୂପ ଦେବା ଦେଇଥିଲେ ମୋଦି ସରକାର। ଏ କଥାଟାକୁ ଯୋଉମାନେ କେବେ ହେଲେ ମୋର ମନେ ଅଛି, ଯେତେବେଳେ ଆମେ ପ୍ରଥମେ ଗ୍ୟାସ୍ ବ୍ୟବହାର କଲୁ ସେତେବେଳେ ଗ୍ୟାସ୍ ସିଲିଣ୍ଡରଟା ପାଇବା ପାଇଁ ବହୁତ ସମୟ ଲାଗୁଥିଲା, ସିଙ୍ଗିଲ୍ ସିଲିଣ୍ଡର, ଦ୍ୱିତୀୟ ସିଲିଣ୍ଡର ମଧ୍ୟ ମିଳୁନଥିଲା। ହଠାତ୍ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଗଲା, ଯୋଉମାନଙ୍କର ପାଖରେ କିଛି ନାହିଁ, କାଠ ଚୁଲି ଗୋବର ଘଷି ଜାଳିକିରି ଧୂଆଁରେ ସେମାନେ ସଢ଼ୁଥିଲେ, ସେଇମାନଙ୍କ ପାଇଁ କି ମିଳିଗଲା ଉଜ୍ଜ୍ୱଳା ଗ୍ୟାସ୍। ପରବର୍ତ୍ତୀ କାଳରେ ଦରଦାମ ବୃଦ୍ଧି ହେଲା ସମଗ୍ର ବିଶ୍ୱରେ, ଆମେ ଯୋଉ ଗୁଡ଼ାକ ସବୁ ଯୋଉ ଆପଣଙ୍କ ରନ୍ଧନ ଗ୍ୟାସ୍କୁ ଆମେ ସାଧାରଣତଃ ଇମ୍ପୋର୍ଟ କରୁ ବା ବିଦେଶରୁ ଆମଦାନୀ କରୁ, ପେଟ୍ରୋଲିୟମ ପଦାର୍ଥ ଗୁଡ଼ିକର ରେଟ୍ ବଢ଼ିଗଲା ଦେଶରେ। ତା ପରବର୍ତ୍ତୀ କାଳରେ କୋଭିଡ ବି ଆସିଗଲା, ସେତେବେଳେ ସେ କୋଭିଡ ସମୟରେ ମଧ୍ୟ ସେମାନେ ମାଗଣାରେ ମଧ୍ୟ ସିଲିଣ୍ଡର ବି ସରକାର ଦେଇଥିଲେ, ଯାହାଫଳରେ କି ତାଙ୍କୁ ଗୋଟେ ଆଶ୍ୱାସନା ମିଳିଥିଲା। ପରବର୍ତ୍ତୀ କାଳରେ ଯେତେବେଳେ ମୁଁ ବି ବଡ଼ ଚିନ୍ତାରେ ଥିଲି, ଯେତେବେଳେ ସବୁ ଲୋକଙ୍କ ଘରେ ଗ୍ୟାସ୍ ଚୁଲିର ସେମାନଙ୍କର ରାନ୍ଧିବାର ଅଭ୍ୟାସ ହେଇଗଲାଣି, ଏତେ ଦାମ ଦେଇକିରି କିଣିବେ କିପରି, ମୁଁ ସେଇସବୁ ଭାବୁଥିଲି ନିଶ୍ଚିତ ଭାବରେ ମୋଦି ସରକାର କିଛି ନା କିଛି କରିବେ, କାରଣ ତାଙ୍କର ଲକ୍ଷ୍ୟ ହେଉଛି ମହତ। ସେ ଲକ୍ଷ୍ୟଟା ହେଉଛି ଏ ଦେଶର କେବଳ ଧନୀ ଲୋକ ନୁହନ୍ତି, ଗରିବରୁ ଗରିବତମ ଲୋକ ମଧ୍ୟ ଗ୍ୟାସ୍ ଚୁଲାରେ ରୋଷେଇ କରିପାରିବେ, ଏବଂ ତାହା ହିଁ ହବ ବାସ୍ତବରେ ମହିଳାଙ୍କ ସଶକ୍ତିକରଣ। ମହିଳାକୁ ସଶକ୍ତ କରିବା ପାଇଁ କି, ମହିଳାମାନଙ୍କୁ ଆନନ୍ଦ ଦେବା ପାଇଁ କି, ମହିଳାମାନଙ୍କ ଜୀବନକୁ ସୁଖକର କରିବା ପାଇଁ କି ହେଲେ ମୋଦିଙ୍କର ଯେଟା ଥିଲା ପ୍ରାଥମିକ ଲକ୍ଷ୍ୟ, ନିଜର ମା ତାଙ୍କର ଯେଉଁଭଳି ଭାବରେ ତାଙ୍କୁ ପିଲାମାନଙ୍କୁ ବଡ଼ କରିଛନ୍ତି, ସେଇଭଳି ଏକ ମା ପେଟରୁ ଜନ୍ମ ହେଇଥିବା ନରେନ୍ଦ୍ର ମୋଦି ନିଶ୍ଚିତ ଭାବରେ ମହିଳାଙ୍କ ପାଇଁ କିଛି କରିବେ, ଯୋଉଟା କିଛି ତିନି ତଲାକ ଦେଇକିରି ମୁସଲିମ ମହିଳାମାନଙ୍କର ଦୁଃଖ ଦୂର କରିପାରିଲେ, ସେ କିଭଳି କରିବେ କେବେ କରିବେ ବୋଲି ମୁଁ ଚିନ୍ତାରେ ଥିଲି। ବାସ୍ତବରେ ମୁଁ ମଧ୍ୟ ବେଶୀ ଖୁସି ହେବି ଆଜି ଯୋଉଟାକୁ ସେ ଘୋଷଣା କରିଛନ୍ତି, ରକ୍ଷାବନ୍ଧନ ଉପଲକ୍ଷେ ଭଉଣୀମାନେ ତାଙ୍କ ପାଖକୁ ମାନେ ଅର୍ଗାନିକ ଯୋଉଟା କୁହାଯିବ ଗୋବରର ତିଆରି ହେଇଥିବା ବିଭିନ୍ନ ପ୍ରକାରର ରାକ୍ଷୀ ତାଙ୍କ ପାଖକୁ ପଠାଉଛନ୍ତି, ରକ୍ଷା କରିବା ପାଇଁ ତାଙ୍କୁ ନିବେଦନ କରୁଛନ୍ତି। ସେତେବେଳେ ଭାଇ ହିସାବରେ ଭଉଣୀକୁ ଏକ ଉପହାର ଦେବା ପାଇଁ ସେ ଯୋଉ ଆଗେଇ ଆସିଛନ୍ତି, ଏଇଟାକୁ ରାଜନୀତି ସହିତ ବା ଆପଣଙ୍କର ନିର୍ବାଚନ ସହିତ ଯୋଡ଼ିବା ଏକ କା ପୁରୁଷତା ବୋଲି ମୁଁ କହିବି। ବାସ୍ତବରେ ତାଙ୍କର ମହତ୍ତର ଲକ୍ଷ୍ୟର ଏଇଟାକୁ ଅଂଶବିଶେଷ ବୋଲି ମୁଁ ନିଶ୍ଚିତ ଭାବରେ କହିବି, ଏବଂ ଏଇଟା କରିକିରି ସେ ପ୍ରମାଣିତ କରିଛନ୍ତି ଆଗାମୀ ଦିନରେ ପ୍ରତ୍ୟେକ ଭାରତୀୟ ମହିଳାଙ୍କ ପାଇଁ କି ସେ ମଧ୍ୟ ଚିନ୍ତା କରୁଛନ୍ତି, ଏବଂ ସୁବିଧା ଏବଂ ସୁଯୋଗ ଦେଖିକିରି ସମସ୍ତଙ୍କ ପାଇଁ ଏଭଳିଆ କରିବେ। ମୁଁ ତ ଭାବୁଛି ମୁଁ ଖୁସି ହେବି ଯେ ଏଇ ଯୋଉ ଜିନିଷଟି କରାଗଲା ଦେଶରେ, ଆପଣଙ୍କର ଯେତେବେଳେ ଦରଦାମ ଆପଣଙ୍କ ସବୁ କୁହାଯାଉଥିଲା, ଆମେ ଯେତେବେଳେ ଗ୍ୟାସ୍କୁ ଇମ୍ପୋର୍ଟ କରୁଛେ ଶସ୍ତାରେ ବିକୁଛେ, ରୁଷରୁ ଆଣୁଛେ, ଆମେ ଏତେ ଦରରେ କାହିଁକି ବିକୁଛେ? ଏବଂ ତାର କାରଣ ହେଲା ତାର ବର୍ଦ୍ଧିତ ଯୋଉ ଭାବରେ ବଢି ବଢି ଚାଲିଛି ଗ୍ୟାସ୍ ଦର ଏବଂ ପେଟ୍ରୋଲିୟମ ପ୍ରଡକ୍ଟ, ସେତେବେଳେ ଆମ ପାଇଁ କି ବିକଳ୍ପ ହଉଥିଲା ଯେ ଆମେ ସୌର ଚୁଲା ବ୍ୟବହାର କରିବା, ସେଇଟା ମଧ୍ୟ କରାଯାଇଛି, ଇଭି ଭେହିକିଲ ବି କରାଯାଇଛି। ବର୍ତ୍ତମାନ ଗୋଟେ ସମୟ ଆସିଛି ଗ୍ୟାସ୍ର, ଅନ୍ତତଃ ଯାହା ଘରେ ଗୋଟେ ଗ୍ୟାସ୍ ଚୁଲା ଯାହା ଘରେ ଅଛି ଟାଙ୍କି ଅଛି ଭରିପାରୁନଥିଲେ ଗ୍ୟାସ୍, ତାଙ୍କ ପାଇଁ ଏକ ବହୁତ ବଡ଼ ସୁଯୋଗ ସୃଷ୍ଟି ହେଇଛି। ଆଗାମୀ ଦିନରେ ସୌର ଶକ୍ତିକୁ ନେଇକିରି ମଧ୍ୟ ବହୁତ ବଡ଼ ପ୍ୟାକେଜ୍ ଆସିବା ପାଇଁ ବାଧ୍ୟ ଏ ଦେଶରେ। ଯେତେବେଳେ ବିମୁଦ୍ରାୟନ ହେଇଥିଲା ସେତେବେଳେ ମୁଁ କହିଥିଲି ଯେ 2000 ଟଙ୍କା ରହିବ ନାହିଁ, ଅନେକ ଡେରିରେ ହଉ ପଛେ ସେଇଟା ହିଁ ହେଲା। ବାସ୍ତବରେ ଯୋଉମାନଙ୍କର ନୀତି ଏବଂ ଯୋଉମାନଙ୍କର ଉଦ୍ଦେଶ୍ୟ ଯୋଉମାନଙ୍କର ମହତ୍ତର ଥାଏ ଏଇଭଳି ଏକ ପରିକଳ୍ପନା ତାଙ୍କ ପାଖକୁ ଆସିବ, ଏବଂ ଏଇଟା ଲୋକ କଲ୍ୟାଣରେ ଜନକଲ୍ୟାଣରେ ପ୍ରତି ପ୍ରତ୍ୟେକ ମଣିଷ ଯୋଉମାନେ ରାଷ୍ଟ୍ର ନେତା ରାଷ୍ଟ୍ରନୀତିଜ୍ଞ ଯୋଉମାନେ ସେମାନଙ୍କ ପାଖରୁ ଏଇଭଳି ଯୋଜନା ଝରି ଆସିବ, ଲୋକମାନଙ୍କର ମଙ୍ଗଳ କାମନା କରିକିରି ଚାଲିବ। ବହୁ ଭଉଣୀମାନଙ୍କୁ ୟାଠାରୁ ବୋଧହୁଏ ରକ୍ଷା ପୂର୍ଣ୍ଣମୀରେ ଆଉ ବଡ଼ ତୋଫା ଦିଆଯାଇ ପାରିନଥାନ୍ତା, ଏବଂ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଭାରତ ସରକାରଙ୍କୁ ଧନ୍ୟବାଦ ଦେବି, ଏବଂ ଆମେମାନେ ସମସ୍ତଙ୍କୁ ଅନୁରୋଧ କରିବା ଗ୍ୟାସ୍କୁ ନଷ୍ଟ କରିବା ନାହିଁ, ଯଥାସମ୍ଭବ ଆମେ ତାକୁ କମ୍ ବ୍ୟବହାର କରିବା। ବିଦେଶରୁ ଆମେ ଯେମିତି ତାକୁ ଆମଦାନୀ କରୁଛେ, ବୈଦେଶିକ ମୁଦ୍ରା ଭଣ୍ଡାର ଯେଉଁ ଭାବରେ ନଷ୍ଟ ନ ହେବ ସେଥିପାଇଁ ମଧ୍ୟ ଆମେ ଆମର କର୍ତ୍ତବ୍ୟ ଦେଖାଇବା, ସବକା ସାଥ ସବକା ପ୍ରୟାସ ମଧ୍ୟ ଆମକୁ ଦେଖାଇବାକୁ ପଡିବ। ଏ ପ୍ରୟାସରେ ଭଉଣୀମାନେ ମଧ୍ୟ ଆଗେଇ ଆସିବେ, ମୋଦିଙ୍କ ସହିତ ହାତ ମିଳେଇବେ, ଏଇଟା ମୁଁ ନିଶ୍ଚୟ ଆଶା କରିବି।